ସର୍ବପ୍ରଥମେ ମଧ୍ୟପ୍ରଦେଶରୁ ମୁଁ ଏ ବାର୍ତ୍ତା ଆପଣମାନଙ୍କୁ ଦେଉଛି। ଭାରତର ଗୋଟିଏ ରତ୍ନ, ସଙ୍ଗୀତ ରତ୍ନ, ବୋଧେ ମୀରାବାଈଙ୍କ ପରେ ଲତା ମଙ୍ଗେସ୍କର, ଏଭଳି ସଙ୍ଗୀତଜ୍ଞ ମିଳିବା ବହୁତ କଷ୍ଟ। ଲତା ମଙ୍ଗେସ୍କର ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କର କଣ୍ଠର ବିତାର ଥିଲା ଅତ୍ୟନ୍ତ ମଧୁର, ଯିଏ ଥରେ ଶୁଣିଛି ତାକୁ ସବୁଦିନେ ମନେ ରଖିବ। ହେ ପବିତ୍ର ଆତ୍ମା ତୋର ଜୟ ହଉ, ତୋ ଭଳି ରତ୍ନ ଏଇ ଭାରତବର୍ଷରେ ବାରମ୍ବାର ଜନ୍ମ ହୁଅନ୍ତୁ, ତୁମେ ମଧ୍ୟ ପୁଣି ପରଜନ୍ମରେ ଏଇ ଭାରତ ମାଟିରେ ଜନ୍ମ ହୁଅ। ତେଣୁ ତୁମର ସଦ୍ଗତି କାମନା କରି ପୂଜ୍ୟ ପୂଜକ ବଳିଆ ପ୍ରାର୍ଥନା କରି ରହୁଛି।